ଆସିଛି ପିକନିକ୍ ଋତୁ। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଜମୁଛି ଲୋକଙ୍କ ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ନେବା ସହ ବଣଭୋଜିର ମଜା ନେଉଛନ୍ତି ପର୍ଯ୍ୟଟକ। ଶୀତ ବଢ଼ୁଥିବା ବେଳେ ପୁରୀ ବ୍ରହ୍ମଗିରି ବାଲିହରଚଣ୍ଡୀ ପୀଠ ପାଲଟିଛି ପିକନିକ୍ ହବ। ମାଆଙ୍କୁ ଦର୍ଶନ ସହ ଲାଗୁଛି ଭୋଜି ଭାତର ଆସର। ସାଙ୍ଗ ଓ ପରିବାର ସହ ନାଚ ଗୀତ ସହ ଖୁସିରେ ଝୁମୁଛନ୍ତି ଲୋକେ। ପୁରୀଠାରୁ ବ୍ରହ୍ମଗିରି ଦେଇ ମାତ୍ର 25 କିଲୋମିଟର ଯାତ୍ରା କଲେ ପଡ଼ିଥାଏ ଏହି ଘଞ୍ଚ ଜଙ୍ଗଲ। ଆଉ ଏହି ଜଙ୍ଗଲ ମଧ୍ୟରେ ବାଲି ବନ୍ତରେ ପୂଜା ପାଉଛନ୍ତି ମା ବାଲିହରଚଣ୍ଡୀ। ମାଆଙ୍କ ଦର୍ଶନ ପାଇଁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏ ବର୍ଷ ବାଲିହରଚଣ୍ଡୀ ଆସିଛୁ, ମାଆଙ୍କର ଆଶୀର୍ବାଦ ପ୍ରାପ୍ତ କଲୁ। ତା ସହିତ ମାଆଙ୍କର ଅତି ପ୍ରିୟ ଯେମିତି ମାଛ ହେଲା, ଏଇଟା ପ୍ରସିଦ୍ଧି ଏଠି ଲାଭ କରିଛି। ନନଭେଜରେ ନିଶ୍ଚିତ ରୂପେ ମାଆଙ୍କ ପାଇଁ ମାଛ ଭୋଗ ଲାଗେ। ପିଲାମାନେ ଆଜି ପ୍ରସାଦ ଗ୍ରହଣ କରିବେ। ସମସ୍ତେ ବହୁତ ଆନନ୍ଦରେ ଅଛନ୍ତି। ସମସ୍ତେ ସମସ୍ତଙ୍କର ଦୁଃଖ କଷ୍ଟ ପାଠ ସବୁକିଛି ଭୁଲି ଆଜି ସମସ୍ତେ ଯେମିତି କେବଳ ଆମେ ନୁହଁ ଏଠାରେ ଉପସ୍ଥିତ, ଆହୁରି ମଧ୍ୟ ଅନେକ ଗ୍ରୁପ। ବହୁତ ଖୁସି ଲାଗୁଛି ଦେଖିକି ଏତେ ବ୍ୟସ୍ତବହୁଳ ସମୟ ମଧ୍ୟରେ ମଧ୍ୟ ଲୋକ ସମୟ କାଢ଼ି ଏଇଟା ନିହାତି କରିବା ଦରକାର ଗୋଟେ ରିଫ୍ରେଶମେଣ୍ଟ ପାଇଁ। ଏଠି ଆମେ ଆସି ବୁଲି ଆମର ମାଆଙ୍କ ଦର୍ଶନ ସାରିକି ଆମର ଏଠି ପିକନିକ୍ ଚାଲିଛି, ଭୋଜି ହେଉଛି, ବଣଭୋଜି। ଆମେ ଏଠି ଭୋଜି ସମସ୍ତେ ଖାଇକି ବହୁତ ଏନ୍ଜୟ କରୁଛୁ। ଏଠି ସମୁଦ୍ର ବି ଅଛି, ସମୁଦ୍ର ବୁଲି ଏଠି ଏଇ ଜାଗାର ମାନେ ସୌନ୍ଦର୍ଯ୍ୟ କହିଲେ ନ ସରେ, ବହୁତ ବଢ଼ିଆ। ପର୍ଯ୍ୟଟକଙ୍କ ମନ ମୋହୁଛି ବାଲିହରଚଣ୍ଡୀ ପୀଠ। ଭୋର 5ଟାରେ ମାଆଙ୍କ ଦ୍ୱାର ଫିଟିବା ପରେ ସକାଳ ଧୂପ ନୀତି ହୋଇଥାଏ। ଦିନ 12:30ଟାରେ ମଧ୍ୟାହ୍ନ ଧୂପ ହେବା ସହ ମାଆଙ୍କ ପ୍ରିୟ ଭୋଗ ମାଛ ପୋଡ଼ିବଳି, ଅନ୍ନ, ଡାଲି, ମାଛ ଛିଞ୍ଚଡ଼ା ଓ କ୍ଷୀରି ଭୋଗ ହୋଇଥାଏ। ଆମିଷ ମାଆଙ୍କର ପ୍ରିୟ ଭୋଗ ହୋଇଥିବାରୁ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ବଣଭୋଜିରେ ଆମିଷ ରୋଷେଇ କରିଥାନ୍ତି। ତେବେ ଏହି ସ୍ଥାନରେ ପର୍ଯ୍ୟଟକଙ୍କ ପାଇଁ ମୌଳିକ ସୁବିଧା ନଥିବାରୁ ନାନା ସମସ୍ୟା ଭୋଗୁଛନ୍ତି ଲୋକେ। ଜାଗା ବହୁତ ଭଲ ଭଲ ଅଛି, ବହୁତ ସ୍ପେସିୟସ୍ ବି ଅଛି, ଆଉ ଗୋଟେ ଆଡ଼ଭେଞ୍ଚରସ୍ ଫିଲ୍ ହେଉଛି ଯେ ଗୋଟେ ଜଙ୍ଗଲ ଟାଇପ୍ର ଗୋଟେ ମାହୋଲ ବନୁଛି। ଆଉ ତା ଭିତରେ ଭୋଜି କରିବା ଆଉ ନନଭେଜ୍ ଆଉ ବହୁତ ଭଲ ଲାଗୁଛି, ସମସ୍ତେ ବହୁତ ଏନ୍ଜୟ ବି କରୁଛନ୍ତି। ସମସ୍ୟା ରହିଆସିଛି ଯେଉଁଥିପାଇଁ କି ପର୍ଯ୍ୟଟକମାନେ ଏଟା ରାତ୍ରିଯାପନ କରିବା ପାଇଁ ଏକ ଲଜ୍ ବା ବିଶ୍ରାମାଗାର ସୁବିଧା ନାହିଁ, ଶୌଚାଳୟର ସୁବିଧା ନାହିଁ, ଖାସ କରି ମହିଳା ପର୍ଯ୍ୟଟକମାନଙ୍କ ପାଇଁ ଏଇଟା ଗୋଟେ ମାନେ ବିରାଟ ସମସ୍ୟାର କାରଣ। ଆଉ ପାନୀୟ ଜଳ ବି ଆପଣଙ୍କର ଏଠାରେ ଆମେ ସେତିକି ପରିମାଣରେ ଯୋଗାଇ ପାରୁନୁ, ଟ୍ୟୁବୱେଲ୍ ଅଛି କିନ୍ତୁ ତାହା ପର୍ଯ୍ୟାପ୍ତ ହେଉନାହିଁ। ପ୍ରଶାସନ ତରଫରୁ ଏଠାରେ ପରିବେଶକୁ ପରିଷ୍କାର ରଖିବା ପାଇଁ କିଛି ପଦକ୍ଷେପ ନିଆଯାଇପାରୁନାହିଁ। ଶୀତ ଦିନେ ବାଲିହରଚଣ୍ଡୀ ପୀଠ ପର୍ଯ୍ୟଟକଙ୍କ ପ୍ରମୁଖ ଆକର୍ଷଣ ପାଲଟିଥିବା ବେଳେ କେବେ ପୀଠର ଉନ୍ନତି ଦିଗରେ ସରକାର ଧ୍ୟାନ ଦେବେ ଦେଖିବାକୁ ଅପେକ୍ଷା। ପୁରୀରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।